ସେଇ ଫୁଲକୋବି ଆଳୁ ଆଉ ସମସ୍ତଙ୍କ ଘରେ ଥିବା ସେଇ ସମାନ ଘରୁଆ ମସଲା, କିନ୍ତୁ ତିଆରି କରିବାର ପ୍ରୋସେସ୍ ଅଲଗା, ସ୍ୱାଦ ବି ସେଇଭଳି ଅଲଗା ରହିବ। ଆଜି ଆମେ ତିଆରି କରିବା ଫୁଲକୋବି ବିନ୍ ଆଳୁ ଭଜା ମୋ ଷ୍ଟାଇଲରେ। ଯେହେତୁ ଫୁଲକୋବିର ସିଜନ୍ ଚାଲିଛି, ଘରେ ଘରେ ପ୍ରାୟତଃ ଫୁଲକୋବି ଆଳୁ ଆପଣମାନେ ତିଆରି କରୁଥିବେ, କିନ୍ତୁ ଥରେ ଏହି ଉପାୟରେ ବନେଇ ଦେଖନ୍ତୁ, ଆପଣଙ୍କୁ ଅଧିକ ସ୍ୱାଦିଷ୍ଟ ଲାଗିବ। ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ସୋନି। ଚାଲନ୍ତୁ ଦେଖିବା ଆଜିର ରେସିପିଟି। ଆଜିର ରେସିପିଟି ହେଉଛି ଫୁଲକୋବି ବିନ୍ ଆଳୁ ବେସର ଭଜା। ତ ଏଥିପାଇଁ ଆମକୁ କୋବି ନେଇଯାଇଛି। ତ କୋବିକୁ ହଳଦୀ ପାଣିରେ ମୁଁ ବୁଡ଼େଇକି ରଖିଥିଲି, ଦେଖିପାରୁଥିବେ। ତ ଆମେ ଗୋଟେ କଡ଼େଇ ନେଇଯିବା, କଡ଼େଇଟି ତାତିବା ଯାକେ ହାଲକା ତାତିଲା ପର୍ଯ୍ୟନ୍ତ ଆମେ କିଛି ପାଣି ଦେଇଦେବା, ହଳଦୀ ଦେଇଦେବା ଆଉ ଲୁଣ ଦେଇଦେବା। ତ ସେଇ ହଳଦୀ ପାଣିରେ ଆମେ କ'ଣ କରିବା, ସେଇ କୋବି ଗୁଡ଼ାକ ବଢ଼ିଆ ଭାବରେ ଗରମ ପାଣିରେ ଫୁଟିବା ପାଇଁ ଛାଡ଼ିଦେବା, ବେଶୀ ଫୁଟେଇବେନି। ତ ମୁଁ ଏଠି ପରିବା ନେଇଯାଇଛି, ବିନ୍ ନେଇଯାଇଛି, ଆଳୁ ନେଇଯାଇଛି। ବିନ୍ର ସାଇଜ୍ ଏଇଭଳି ରଖିବେ, ବେଶୀ ଛୋଟ କରିବେ ନାହିଁ। ତ ଏଠି ମସଲା ପାଇଁ ମୁଁ ନେଇଯାଇଛି ସୋରିଷ, ଜିରା ଆଉ ଅଦା ରସୁଣ। ତ କିଛି ବଘାରିବା ପାଇଁ ମୁଁ ନେଇଯାଇଛି ପିଆଜ। ତ ଏଇଭଳିଆ ନିହାତି କରନ୍ତୁ, ଦେଖିପାରୁଥିବେ ବଢ଼ିଆ ଭାବରେ ଫୁଟିଗଲାଣି। ବେଶୀ ଫୁଟେଇବେନି କି ସିଝେଇବେନି। ତ ହାଲକା ଗରମ ପାଣିରେ ତା'ର ରାସାୟନିକ ଦ୍ରବ୍ୟ ଯେଉଁ ଦିଆଯାଉଛି, ମେଡ଼ିସିନ, ସେସବୁ ବଢ଼ିଆ ଭାବରେ ଧୋଇ ହେଇଯିବ, କିମ୍ବା ପୋକ ଥିଲେ ଭଲ ହେଇଯିବ। ତ ଏମିତି ଆମେ ଗୋଟେ କଡ଼େଇଟି ବସେଇଦେବା। ତ ତାତିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଯେହେତୁ ତାତିଗଲାଣି, ଆମେ କିଛି ଅଏଲ୍ ଦେବା ବା ରିଫାଇଣ୍ଡ ଅଏଲ୍ ଦେବା। ତ ଦେଖିଦିଅନ୍ତୁ, ତେଲ ବି ତାତିଗଲାଣି। ତ ଆମେ ଏବେ କିଛି ଜିରା ସୋରିଷ ଫୁଟଣ ପକାଇବା। ତ ଫୁଟଣ ପକାଇଲା ପରେ ଆପଣ ବଢ଼ିଆ ଭାବରେ ସେ ଫୁଟି ସାରିଲା ପରେ ଆପଣ କ'ଣ କରିଥିବେ, ଯେଉଁ ପିଆଜ କାଟିକିନା ରଖିଥିବେ, ତ ତାକୁ ଦେଇଦେବେ। ତ ତାକୁ ଦେଇକି ବଢ଼ିଆ ଭାବରେ ଭାଜିବେ ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ଫ୍ରାଏ ନ ହେଇଛି ପିଆଜଟି। ତ ଏଇଭଳି ନିହାତି ଭାବରେ ଭାଜନ୍ତୁ। ଦେଖିପାରୁଥିବେ ହାଲକା ହାଲକା ହେଇ ଆସିଲାଣି। ତ ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ ବେସର ବଟା, ତ ଏଇ ବେସରକୁ ଆମେ ଏବେ ଦେଇଦେବା ତେଲରେ। ତ ଦେଖିପାରୁଥିବେ ଏମିତି ହାଲକା ହାଲକା ଗୋଳେଇ ଦେବେ। କିଛି ହଳଦୀ, ଲୁଣ ସ୍ୱାଦ ଅନୁଯାୟୀ ଦେବେ। ତ ଏମିତି ନିହାତି ଥରେ ଘରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ତ ଏମିତି ଆମେ ଗୋଳେଇ ଦେବା ବଢ଼ିଆ ଭାବରେ। ଯଦି ଆପଣଙ୍କୁ ହଳଦୀ କମ୍ ବେଶୀ ଲାଗେ, ତ ଆପଣ ନିଜ କଲର୍ ଅନୁଯାୟୀ ଦେଇପାରିବେ। ତ ଏମିତି ହେଇଗଲାଣି, ହାଲକା ହାଲକା କଷିବେ କିଛି ସମୟ ପର୍ଯ୍ୟନ୍ତ। ବଢ଼ିଆ ଭାବରେ ମସଲାଟି କଷି ହେଇଗଲା ପରେ ଦେଖିପାରୁଥିବେ, ବେଶୀ ବି ୟାକୁ କଷିବେନି, ନହେଲେ ଏଇଟା ଯେହେତୁ ସୋରିଷ ମସଲା ପିତା ଲାଗିପାରେ। ତ ଏଇଭଳି ହେଇଗଲା ପରେ ଦେଖିପାରୁଥିବେ ଆମେ ହାଲକା ଚିନି ଦେଲେ, କାହିଁକି ନା ଚିନିଟା ବାଲାନ୍ସ କରିଥାଏ, ବଢ଼ିଆ ଲାଗିଥାଏ, ଫ୍ଲେଭର୍ ବଢ଼ିଆ ଆସିଥାଏ ଭଜାଟି। ତ ଏବେ କ'ଣ କରିବା, ଆମେ ଯେଉଁ କାଟିକି ରଖିଥିବା ଆଳୁ ଆଉ ବିନ୍କୁ ଏବେ ଦେଇକି ବଢ଼ିଆ ଭାବରେ କଷିବା। ଆଉ କୋବି ଆମେ ଯେଉଁ ବଢ଼ିଆ ଭାବରେ ଧୋଇକି ରଖିଥିବା, ଏବେ କୋବିକୁ ମଧ୍ୟ ଦେଇଦେବା। ତ ଦେଖିପାରୁଥିବେ ଏଇଭଳି ବଢ଼ିଆ ଭାବରେ କଷିବେ। କଷି ସାରିଲା ପରେ ପାଣି ଦେଇଦେବେ ଆପଣ। ତ ସିଝିବା ପାଇଁ ବେଶୀ ସିଝିବା ଦରକାର ନାହିଁ, ହାଲକା ଫ୍ରାଏ ବା ହାଲକା ସିଝିବ ଯେମିତି। ଏଇଭଳି ଟିକେ ଘୋଡ଼େଇ ଦେବେ। ଘୋଡ଼େଇଲା ପରେ ଆପଣ କଭର୍ କରିଦେବେ। କେତେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକିନା ଘୋଡ଼େଇବେ। ତ ଆମେ ଦେଖିବା ସିଝିଲାଣି ନା ନାହିଁ। ତ ଦେଖିବା ଏତେ ବଢ଼ିଆ ଭାବରେ ଫୁଟୁଛି, କିନ୍ତୁ ସିଝି ନାହିଁ। ତ ଟିକେ ହାଲକା ଟାଣ ଅଛି। ତ ଆମେ ଆଉ କିଛି ସମୟ ତାକୁ କଭର୍ କରିକିନା ଏମିତି ସିଝେଇ ଦେବା। ତ ଏମିତି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା। ଦେଖିପାରୁଥିବେ ପାଣି ମଧ୍ୟ ବଢ଼ିଆ ଭାବରେ ମରିଯାଇଛି। ତ ଏବେ କ'ଣ କରିବା, ଦେଖିପାରୁଥିବେ ସିଝି ଆସିଲାଣି। ମୁଁ ଆପଣଙ୍କୁ ଦେଖାଉଛି ପିଠା ଖଡ଼ିକାରେ, ତ କଟ୍ ଲଗେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଳୁଟି ପୁରା ପରଫେକ୍ଟଲି ସିଝି ଆସିଲାଣି, ଆଉ ବେଶୀ ବି ସିଝେଇବେନି। ତ ଏବେ କ'ଣ କରିବା, ଗୋଟେ ତାୱା ନେବା। ତ ତାୱା ନେଇକି ତାକୁ ତାତିବା ପାଇଁ ଛାଡ଼ିଦେବା। ତ ଯେହେତୁ ତାତି ଆସିଲାଣି, ତ ଆମେ କିଛି ତେଲ ଦେଇଦେବା। ତ ଏଇଟା ରିଫାଇଣ୍ଡ ତେଲ ହିଁ ନେବେ। ତାକୁ ବଢ଼ିଆ ଭାବରେ ବଢ଼ିଆ ଚାରିପଟେ ଯାକ ଲଗେଇ ଦେବେ। ତ ଆମେ ଯେଉଁ ରଖିଥିଲେ ବା ବଘାରିକିନା ରଖିଥିଲେ ବା ସିଝି ଯାଇଥିବା ବେସର ଆଳୁ ରଖିଥିଲେ, ତ ତାକୁ ଆମେ ଏଇ ତାୱାରେ ଦେଇଦେବା। ତାକୁ ଏବେ ବଢ଼ିଆ ଭାବରେ ଭାଜିବା ଯେତେ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଫ୍ରାଏ ହେଇନି, ଆଉ ପୁରାପୁରି ପୋଡ଼ପୋଡ଼ିଆ ହେଇକି ଭାଜିବା ଆମେ ତାକୁ। ତ ବଢ଼ିଆ ଭାବରେ ଭାଜନ୍ତୁ, ଏଇଟା ଏତେ ସୁନ୍ଦର ଲାଗିବ ଖାଇବା ପାଇଁ। ତାକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ତ 5 ମିନିଟ୍ ପରେ ଆମେ ଓଲଟେଇବା। ତ ଦେଖିପାରୁଥିବେ ତଳ ଟିକେ ଟିକେ ଲାଗି ଆସିଲାଣି। ପୁରା ହାଲକା ହାଲକା ଲାଲ ହେଇଗଲା ପରେ ଆପଣ ଏପଟ ସେପଟ କରିବେ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଆପଣ ହାଲକା ହାଲକା ଗୋଳଉଥିବେ। ତ ଦେଖିପାରୁଥିବେ କେତେ ପରଫେକ୍ଟଲି ଭାଜି ହେଇଯାଇଛି। ତାକୁ ନିହାତି ଭାବରେ ଘରେ ଟ୍ରାଏ କରିବେ, ଏତେ ସୁନ୍ଦର ଲାଗିବ ଖାଇବା ପାଇଁ। ବିନ୍ସ ଗୁଡ଼ାକ ହାଲକା ହାଲକା ଭାଜି ହେଇଯାଇଛି। ତ ଦେଖିପାରୁଥିବେ ଏମିତି ୟାକୁ ପୋଡ଼ ପୋଡ଼ ଭଳିଆ କରିକି ନିହାତି ଭାବରେ ଖାଆନ୍ତୁ, ଏତେ ସୁନ୍ଦର ଲାଗିବ ଖାଇବା ପାଇଁ। ତ ଇଏ ପୁରା ପରଫେକ୍ଟଲି ଭାଜି ହେଇଛି, କି ଯିଏ ନ ଖାଇବା ପାଇଁ ପସନ୍ଦ କରୁଥିଲେ ବି ଭଜାଟିକୁ ଖାଇବା ପାଇଁ ସେ ଆଗ୍ରହ ପ୍ରକାଶ କରିବେ। ତ ଦେଖିପାରୁଥିବେ ପୁରା ଗୋଟା ଗୋଟା ହେଇକି ପରିବା ଗୁଡ଼ାକ ପୁରା ଭାଜି ହେଇଯାଇଛି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।